ଦେବି କରିଦେବି ସେ କରିବି ପପି ସେନାପତି ଯିଏ ବବ୍ଲୁ ବବ୍ଲୁ ବୋଲି ପିଲାଟେ ମାନେ ମୋ ସ୍ୱାମୀ ଯଦି ଯୁଆଡ଼େ ଯାଆନ୍ତି ବି ତାଙ୍କ ପଛରେ ବି ସେମାନେ ପଡ଼ନ୍ତି ସେ କୁଆଡ଼େ ଯାଉଛି କ'ଣ କରୁଛି ବୋଲି ମୁଁ ଜାଣିନି ସେମାନଙ୍କର ଉଦ୍ଦେଶ୍ୟ କ'ଣ ମୋ ସ୍ୱାମୀକି ମାରିବା ଉଦ୍ଦେଶ୍ୟ ନା କ'ଣ ମୁଁ ଏଇଟା ମୁଁ ଜାଣିନି ଏଇ ଲଜ୍ଜା ସହି ନ ପାରିକି ମୋ ସ୍ୱାମୀ ଯେତେବେଳେ ଥାନାକୁ ବି ଗଲେ ଥାନାରେ ଦାସ ହେବ ବୋଲି କିଏ ସେ ମୁଁ ତ ଜାଣିନି ସେ ବି ମୋ ସ୍ୱାମୀକି ବହୁତ ପାଟିତୁଣ୍ଡ କରୁଛନ୍ତି ଏୟାରପୋର୍ଟ ଥାନାକୁ ଯାଇଥିଲେ ସେତିକବେଳେ ଏକା ସେ ଏଫଆଇଆର୍ ଦେବାକୁ ଯାଇଥିଲେ ସେଇଠି ବି ମୋ ସ୍ୱାମୀ କଥା ବି ଶୁଣିନଥିଲେ ତା'ପରେ ମୋ ସ୍ୱାମୀ ବାଧ୍ୟ ହୋଇକି ସୁଇସାଇଡ଼ କରୁଛନ୍ତି ମୁଁ ବହୁତ ବୁଝେଇଲି ମୋ ଝିଅ ସେମାନେ ହିଁ ଦାୟୀ ଆଜି ମୋ ପିଲାମାନେ ଯଦି ଅନାଥ ହେଇଗଲେ ସେମାନେ ସେ କହିଲେ ଆଉ ଥରେ ଯେମିତି ତୋ ନାଁରେ କିଛି ଆସିଲା ମୁଁ ତତେ ସେମିତି ଆଗରୁ ଥିଲା ସେଇଟା ବି ଏୟାରପୋର୍ଟ ଥାନାରେ ଆମର କେସ୍ ଅଛି ହଁ ଜେଲ୍ ବି ଯାଇଥିଲେ ଥିଲା ବି କିନ୍ତୁ ବର୍ତ୍ତମାନ କିଛି ନଥିଲା ହଁ ମୋ ହାତ ଭାଙ୍ଗି ଦେଇଥିଲେ ସେଇଟା ବି ଅଛି ସବୁ ଆଗରୁ ବି ଅଛି ସେ ଗିରି ସାର୍ ମୋର ଧରିଥିଲେ କେସ୍ ସବୁ ଜାଣିଛନ୍ତି ବି ସେଇଟା ବି ମୁଁ ଲୁଚଉନି କି ମନା କରୁନି ଗତକାଲି ଯେତେବେଳେ ସେ ମାନେ ସୁଇସାଇଡ଼ କରିବାକୁ ଆକ୍ଟିଭ ନେଇଥିଲା ସେତେବେଳେ ଆପଣଙ୍କ ଘର ଲୋକ ସବୁ ପରିବାର ଲୋକ ମୁଁ ମୋ ରୁମ୍ରେ ଥିଲି ଆଗ ଆମେ ରୁମ୍ରେ ହିଁ ଛଡ଼ାଛଡ଼ି ଛଡ଼େଇଲୁ ମୋ ଝିଅ ମୁଁ ପୁଅ ତିନି ଜଣ ଆଗ ଆମେ ଛଡ଼େଇଛୁ ଘରେ ପୁରା 10:30 ଆମେ ବିଡ଼ା ଉଡ଼ା କରୁଛୁ ଯେ ନାହିଁ ତମେ ପୁଣି ଏମିତି ସୁଇସାଇଡ଼ କରନି ତମ ପିଲାମାନଙ୍କୁ ମୁଁ କହୁଛ ପର ପାଇଁ କ'ଣ ତମେ ମରିବ ବୋଲି କହୁଛ ବହୁତ ବୁଝେଇଛୁ ସେ ବୁଝିଲେନି ସେସବୁ ପିସିଆର୍ଙ୍କୁ ସେ ଫୋନ୍ କରିଥିଲେ ପିସିଆର୍ ହୋଇ ଆସିଥିଲେ ତାଙ୍କର ସାମ୍ନାରେ ହିଁ ସେ ରାସ୍ତାକୁ ପଳେଇ ଆସିଲେ କହିଲେ ଘରେ ତମେ ମୋତେ ମାରିବାକୁ ମରିବାକୁ ଦେବନି ସେ ରାସ୍ତାକୁ ପଳେଇ ଆସିଥିଲେ ମୁଁ ବି ଯାଇଛି ବି ହଁ ମୁଁ ବି ମଝିରେ ବି ବ୍ୟସ୍ତ ହୋଇକି ପଳେଇଥିଲି ଝିଅକୁ ଧରିକି ମୁଁ କହିଲି ଚାଲିଯିବା ନହେଲେ ଏୟାରପୋର୍ଟ ଥାନାରେ କହିବା ନହେଲେ ପୁଣି ଅଧା ବାଟରୁ ଝିଅକୁ ଧରି ପଳେଇ ଆସିଲି ସାହସ ହେଲାନି ଝିଅକୁ ନେଇକି ଯିବାକୁ ଏକୁଟିଆ ରାତିରେ ମୁଁ ପଳେଇ ଆସିଲି ଏଇଟା ହିଁ ସତ ସେମାନଙ୍କ ଲାଗି ହିଁ ମୋ ସ୍ୱାମୀ ଆଜି ମରୁଛନ୍ତି ଯେଉଁମାନେ ବାଡ଼େଇଛନ୍ତି ହଁ ସିଏ ବି ନିଶ୍ଚିତ ଦାୟୀ ଯଦି ଆମେ ଯିବୁ ଥାନାକୁ ଯଦି ଆମେ ଥାନାରେ ଏମିତି ଶୁଣିବୁ ତାହେଲେ ସିଏ ଦାୟୀ ନୁହଁ କିଏ ଦାୟୀ ପିସିଆର ଯୋଉ କାଲି ଉପସ୍ଥିତ ଥିଲା ସେ ବଞ୍ଚିବାକୁ ଚେଷ୍ଟା କରିନଥିଲା ଅଟକାଇବାକୁ ଚେଷ୍ଟା କରିନଥିଲା ବନ୍ଧୁକ ଛଡ଼ାଇବାକୁ ନାଇଁ ସିଏ ତ ଜଷ୍ଟ ଓହ୍ଲେଇଲା ବେଳକୁ ବି ସିଏ ବି ମାରି ସାରିଲେଣି ସେ ସେତେବେଳକୁ ଶେଷ ମ୍ୟାଡ଼ାମ୍ ଗୋଟେ କଥା ଜଣେ କୃଷ୍ଣ ଭାଇଙ୍କୁ ଆମେ ଭଲରେ ଜାଣିଛୁ ସିଏ ଦେଖିଲେ ମୁଁ ଥାନାକୁ ଗଲି ସେଠି ନିରାଶ ହେଇକି ଆସିଲି ଘରକୁ ଥାନାକୁ ଯାଇଥିଲେ ଯେ ମତେ ଏମିତି ବାଡ଼େଇଛନ୍ତି ଆଉ ମୁଁ କିଏ ବାଡ଼େଇଥିଲେ ସେଠି ସେନାପତି କଲୋନୀରେ ସମସ୍ତେ ଯେତେକ ମାଲିକ ଅଛନ୍ତି ଆଉ ରାଜେନ୍ଦ୍ର ସେନାପତି କଲୋନୀ ସେପଟୁ କୁହନ୍ତୁ ମ୍ୟାଡ଼ାମ୍ ସେନାପତି କଲୋନୀରେ ମାଲିକ ତାଙ୍କ କାଇଁ ମାଇଲେ ରାଜେନ୍ଦ୍ର ମହାନ୍ତି ବୋଲି ଗୋଟେ ପିଲା ସାଙ୍ଗରେ ତାଙ୍କର ଝଗଡ଼ା ହେଇଥିଲା ତା ସପୋର୍ଟ ନେଇକି ସମସ୍ତେ କଲୋନୀ ଯାକର ସ୍ତ୍ରୀ ଲୋକ କ'ଣ ପୁରୁଷ ଲୋକ କ'ଣ ସମସ୍ତେ ବାଡ଼େଇଛନ୍ତି ଏମିତି ଆମର ପାରିବାରିକ ଝଗଡ଼ା ହେଇଥିଲା ରାଜେନ୍ଦ୍ର ମହାନ୍ତି ପରେ କ'ଣ ସିଏ କୌଣସି ବ୍ୟାଙ୍କରେ କ'ଣ ଅଛନ୍ତି ମୁଁ କହିପାରିବିନି ପୁରା କିନ୍ତୁ ସେ କେଉଁଠି ଜବ୍ କରୁଛନ୍ତି କାହିଁକି ମାରିଲେ କ'ଣ ପାଇଁ ଏମିତି କ'ଣ ଝଗଡ଼ା ହେଲେ ଯେ ସିଏ କେବେ ପସନ୍ଦ କରନ୍ତିନି ମାନେ ମୋ ପରିବାର ସାଙ୍ଗରେ କିଏ ମିଶୁକି ଚଳୁକି କ'ଣ କରୁ ଆମେ ମା ଝିଅ ବେଳେ ଚଳୁଥିଲୁ ସେ ମା ପୁଅ ଦୁଇ ଜଣ ଥିଲେ ଆମେ ମିଶିକି ଚଳୁଥିଲୁ ମୋ ସ୍ୱାମୀ ଭଲ ପାଆନ୍ତିନି ଏତେବେଳେ ମୁଁ ବି ଚଳିଲିନି ତାଙ୍କ ସାଙ୍ଗରେ ତାର ଅସୁବିଧା କ'ଣ କାହାର ମାନେ ଆପଣଙ୍କ ଫ୍ୟାମିଲି ଯଦି ସୁବିଧାରେ ଚଳିଲା ତାର ପ୍ରୋବ୍ଲେମ କ'ଣ ନାଇଁ କିଛି ନାହିଁ ସିଏ ବି ସାଇଡ଼ ହେଇକି ରହିଗଲା ତାପରେ କାହିଁକି ସେ ତାର ରାଇଭାଲରି କାହିଁକି ହବ ଆପଣଙ୍କ ଫ୍ୟାମିଲି ପ୍ରତି ସେଇଟା ମୁଁ କହିପାରିବି ଆପଣଙ୍କ ସ୍ୱାମୀ ଜେଲ୍ ଯାଇଥିଲେ କ'ଣ ପାଇଁ ଯାଇଥିଲେ ସେଇଟା ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ମୁଁ ହାତ ଭାଙ୍ଗି ଦେଇଥିଲି ନାଇଁ ନାଇଁ ସେମିତି କିଛି ବି ନଥିଲା କାଲି ମ୍ୟାଡ଼ାମ କ'ଣ ଏମିତି ହେଲା ଯେ ସେମିତି ଷ୍ଟେପ୍ ନେଲେ ମୋତେ କହିଲେ ସେଇ ରାଗଟା ହିଁ ତାଙ୍କର କୋଉ ରାଗଟା ଯେତେବେଳେ ସେ ଘରୁ ବାହାରିକି ଯାଆନ୍ତି ତାଙ୍କ ପଛରେ ସେଇ ସେନାପତି ପିଲା ଯେତକ ସବୁ ତାଙ୍କ କଲୋନୀ ଯେତକ ପୁଅମାନେ ବବ୍ଲୁ ବବ୍ଲୁ ରାଜା ସେନାପତି କି ବବ୍ଲୁ ରାଜା ସେଇ ପିଲାମାନେ ତାଙ୍କ ସାଙ୍ଗମାନେ ସେମାନେ ତାଙ୍କ ପଛରେ ପଡ଼ନ୍ତି ଇଏ ଲୋକଟା କୁଆଡ଼େ ଯାଉଛି ମୁଁ ଜାଣିନି ସେ ମୋ ସ୍ୱାମୀକି ମାରିବା ଉଦ୍ଦେଶ୍ୟରେ ତାଙ୍କ ପଛରେ ପଡ଼ନ୍ତି କି କୌଣସି ଉଦ୍ଦେଶ୍ୟରେ ପଡ଼ନ୍ତି ମୁଁ କହିପାରିବିନି ତାପରେ କ'ଣ ହେଲା ଘରୁ ବାହାରିବା ହିଁ ମୁସ୍କିଲ କରିଦେଲେ ସେମାନେ ସିଏ ଦେଖିଲେ ମୁଁ ମୋତେ ଥାନାକୁ ଗଲି ମୁଁ ମୋ କଥା ଶୁଣିଲେନି ଆଉ ମୁଁ ଯଦି ସେଠି ତାକୁ ବାଡ଼ାପିଟା କରିବାକୁ ବି ଯିବି ସମସ୍ତେ ମୋତେ ବେଶିକି ବାଡ଼େଇଲେ ତେଣୁ କରିକି ମୁଁ ସୁଇସାଇଡ଼ କରିଦେବାଟା ଭଲ ମୁଁ ଏମିତିଆ ଜୀବନ ବଞ୍ଚିବି ନା କାଲି ରାତିରେ ଆପଣଙ୍କର ସ୍ୱାମୀଙ୍କର ଝଗଡ଼ା ହେଇଥିଲା ନାଇଁ ନାଇଁ ସେମିତି କିଛି ପାରିବାରିକ ଝଗଡ଼ା ନଥିଲା କାଲି ତାହେଲେ କାରଣଟା କ'ଣ ନିର୍ଦ୍ଦିଷ୍ଟ କାରଣ ତାହେଲେ କ'ଣ କହିବେ ଆପଣ ଯେତେବେଳେ ସିଏ କହିଲେ ମୁଁ ମାରିବି ନହେଲେ ମରିବି କହିକି ବନ୍ଧୁକଟା ଧରିଲେ ଆମେ ମା ଛୁଆ ସମସ୍ତେ ଛଡ଼େଇଛୁ କାହାକୁ ମାରିବି ବୋଲି କହିଲେ ସେ ରାଜେନ୍ଦ୍ର ମହାନ୍ତି କି
ରାଜେନ୍ଦ୍ର ମହାନ୍ତି କେବଳ ରାଜେନ୍ଦ୍ର ମନ୍ଦେ ମହାନ୍ତି ନା ଆଉ କିଏ ରାଜେନ୍ଦ୍ର ମହାନ୍ତି ସାଙ୍ଗରେ ତାଙ୍କର ବେଶୀ ରାଗ ସେ ବହୁତ ବାଡ଼େଇଛି ତଳେ ପକେଇକି।